ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ, ଏହା ଈଶ୍ୱର ନିକଟରେ ପ୍ରାର୍ଥନା। ତେବେ ଚାଲନ୍ତୁ ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ଆଜି ହେଉଛି 2026 ମସିହା ଫେବୃଆରୀ ମାସ 23 ତାରିଖ, ସୋମବାର। କୁମ୍ଭ ରାଶିରେ ପଞ୍ଚଗ୍ରହକୂଟ ଯୋଗ ରହିଛି। ଚନ୍ଦ୍ରମା ମେଷ ରାଶିରେ ଅବସ୍ଥାନ କରୁଛନ୍ତି। ରାତ୍ର 10ଟା ବାଜି 43 ମିନିଟ୍ ପରେ ବୃଷ ରାଶିକୁ ଚଳନ କରିବେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର। ରାତ୍ର 10ଟା ବାଜି 43 ମିନିଟ୍ ପରେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର। ଆଜି ଦିନରେ ନିମ୍ବ ଏବଂ ତାଳ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସାହସ ଏବଂ ଉତ୍ସାହର ଦିନ ରହିବ। କର୍ମକ୍ଷେତ୍ରରେ ବହୁତ ଡେଡିକେଟେଡ୍ ରହିବେ, ପଜିଟିଭନେସ୍ ରହିବ। ନିଜ ସ୍ୱାସ୍ଥ୍ୟ ପାଇଁ ବହୁତ କେୟାରଫୁଲ୍ ରହିବେ। ନିଜ ଖାଦ୍ୟପେୟ ପ୍ରତି ବିଶେଷ ସଚେତନ ରହିବେ। ନିଜ ଡେଲି ରୁଟିନ୍କୁ ସେଟ୍ କରିବେ, ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିବେ। କର୍ମକ୍ଷେତ୍ରରେ ମଧ୍ୟ ସଫଳତାର ସମୟ ରହିବ। କୌଣସି ନୂତନ କାର୍ଯ୍ୟ କରିପାରନ୍ତି। କୌଣସି ଅଟକି ଥିବା କାର୍ଯ୍ୟ ପୁନଃ ଆରମ୍ଭ ହୋଇପାରେ। କିନ୍ତୁ ଘାତଚନ୍ଦ୍ର ହେତୁ ଆପଣଙ୍କୁ ଦୂରଯାତ୍ରା ବା କୌଣସି ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରୁଛନ୍ତି ବା ଧାରୁଆ ଅସ୍ତ୍ରଶସ୍ତ୍ରରେ କାରବାର କରୁଛନ୍ତି, ସେଥିପ୍ରତି ଟିକେ ସଚେତନ ରହିବେ। ଦିନ ଶେଷାର୍ଦ୍ଧ ବେଳକୁ କୌଣସି ବ୍ୟକ୍ତି ଆପଣଙ୍କୁ ଫିନାନ୍ସିଆଲ ସପୋର୍ଟ ମଧ୍ୟ କରିପାରନ୍ତି। କିଛି କାର୍ଯ୍ୟରେ ଆପଣ ଦୂରଯାତ୍ରା ମଧ୍ୟ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହୁଛି। ଦେବୀ ମାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନର ଆରମ୍ଭରେ ଖର୍ଚ୍ଚାନ୍ତ ଯୋଗ ରହିଅଛି। ଅନ୍ୟମାନଙ୍କ ପ୍ରତି ଡେଡିକେଟେଡ୍ ରହିବ। ଅନ୍ୟମାନଙ୍କୁ ଖୁସି କରିବା ନିମନ୍ତେ ଖର୍ଚ୍ଚାନ୍ତ ହୋଇପାରନ୍ତି। କର୍ମକ୍ଷେତ୍ରକୁ ନେଇକି ଦୂରଯାତ୍ରା କରିବେ, ଭ୍ରମଣ ଯୋଗ ରହିଅଛି ବା ନିଜ ପରିବାର ବର୍ଗଙ୍କ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। କିଛି କାମ ଆଜି ଆପଣଙ୍କ ଲଙ୍ଗରିଂ ହେଇପାରେ, କିନ୍ତୁ ଦିନର ଶେଷାର୍ଦ୍ଧରେ ଆପଣଙ୍କ କାର୍ଯ୍ୟ ଗୁଡ଼ିକ ପୂର୍ଣ୍ଣ ହେବ। ଧୈର୍ଯ୍ୟ ରଖିବାର ଅଛି। ଆଜି ପ୍ରତୀକ୍ଷାର ଦିନ ରହିବ। କୌଣସି କାର୍ଯ୍ୟରେ ଆପଣ ବିଚଳିତ ନ ହେଇ ଧୀର ସ୍ଥିର ଭାବରେ କରିବା ଦ୍ୱାରା କର୍ମକ୍ଷେତ୍ରରେ ସମ୍ମାନ ସହିତ ସଫଳତା ମଧ୍ୟ ପ୍ରାପ୍ତି କରିବେ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଲାଭବାନ ହେବେ। ବ୍ୟବସାୟରେ କିଛି ଅର୍ଥରାଶି ନିବେଶ କରିପାରନ୍ତି। କୌଣସି କାର୍ଯ୍ୟକୁ ନେଇକି ଆପଣ ଅନ୍ୟଙ୍କର ସାହାଯ୍ୟ ମଧ୍ୟ ଲୋଡ଼ିପାରନ୍ତି। ପାରିବାରିକ କ୍ଷେତ୍ରରେ ରହିଥିବା ସମସ୍ୟା ଗୁଡ଼ିକ ସମାଧାନ ହେବ। ଆପଣଙ୍କ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆସିବ। ଆଜି ଦହି ଖାଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କୌଣସି କାର୍ଯ୍ୟକୁ ନେଇକି ଆଶାବାଦୀ ରହିପାରନ୍ତି ବା କିଛି କାର୍ଯ୍ୟରେ ଆପଣଙ୍କର କିଛି ଇଚ୍ଛା ରହିଥିଲା, ତାହା ମଧ୍ୟ ପୂରଣ ହୋଇପାରେ। ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ମିଳିବ। କୌଣସି କର୍ମକ୍ଷେତ୍ରକୁ ନେଇକି ଆପଣ ବହୁତ ପ୍ଲାନିଂ ମଧ୍ୟ କରିବେ ଏବଂ ପ୍ରତିଟି କ୍ଷେତ୍ରରେ ଆପଣ ଆଲୋଚନା, ବିଚାର ବିମର୍ଶ କରିକି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଧନ ପ୍ରାପ୍ତି ହେବାର ଯୋଗ ରହିଅଛି। କୌଣସି ଫସି ରହିଥିବା ଅର୍ଥରାଶି ପ୍ରାପ୍ତ ହୋଇପାରେ ବା କୌଣସି ବ୍ୟକ୍ତି ଆପଣଙ୍କଠୁ ଅର୍ଥରାଶି ନେଇଥିଲେ, ତାହା ଆପଣଙ୍କୁ ପ୍ରଦାନ କରିପାରନ୍ତି। ପରିବାରରେ ଅନ୍ୟମାନଙ୍କ ସହିତ ଉତ୍ତମ ବୁଝାମଣା ରହିବ। ବିଗିଡ଼ି ଯାଇଥିବା ସମ୍ପର୍କ ଗୁଡ଼ିକରେ ସୁଧାର ଆସିବ। ଶିଖିବାର ମଧ୍ୟ ସମୟ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଅନୁକୂଳ ସମୟ ରହୁଛି। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ରହିଛି, ସେମାନଙ୍କ ପାଇଁ ଆଜି ବହୁତ ପଜିଟିଭ୍ ଡେ ରହୁଛି। ଗୁଡ୍ ନ୍ୟୁଜ୍ ମିଳିପାରେ। ଦିନଟିକୁ ଶୁଭମୟ, ମଙ୍ଗଳମୟ କରିବା ନିମନ୍ତେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ମସ୍ତକରେ ଚନ୍ଦନର ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରିଶ୍ରମ ଦିନ ରହିବ। ହାର୍ଡ଼ୱାର୍କ କରିବେ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବୃଦ୍ଧି ହୋଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାତକୁ ନେଇପାରନ୍ତି। କିଛି ଗ୍ରୁପିଂକୁ ମ୍ୟାନେଜ୍ କରିପାରନ୍ତି ବା ମିଟିଂକୁ ଲିଡ୍ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଆଜି ବହୁତ ବ୍ୟସ୍ତବହୁଳ ସମୟଟି ରହିବ। ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି ବା ନିଜ ଜୀବନସାଥୀଙ୍କ ସହିତ କୌଣସି କ୍ଷେତ୍ରକୁ ନେଇକି ବିଚାର ବିମର୍ଶ, ଆଲୋଚନା ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଆଜି ବହୁତ ବଢ଼ିଆ ରହୁଛି। ଶିକ୍ଷା କ୍ଷେତ୍ରରେ ବହୁତ ଡେଡିକେଟେଡ୍ ହେଇ ୱାର୍କ କରିବେ ବା କୌଣସି ଜିନିଷ ଜାଣିବା ନିମନ୍ତେ ମନ ଭିତରେ ଉତ୍ସାହ ରହିଥିଲା, ସେଗୁଡ଼ିକ ଆଜି ଆପଣ ଜାଣିପାରିବେ। ପିତାଙ୍କ ସହିତ ଉତ୍ତମ ବୁଝାମଣା ରହିବ। ପିତାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ରହିଥିଲେ, ସେଗୁଡ଼ିକ ସମାଧାନ ହେବ। ଆଜି କିନ୍ତୁ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ସଚେତନ ରହିବାର ଅଛି, ସାବଧାନ ରହିବାର ଅଛି। ଛୋଟ ପିଲାଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆଧ୍ୟାତ୍ମିକ ଦିନ ରହିବ। କୌଣସି ରିସର୍ଚ୍ଚ ଫିଲ୍ଡରେ ଯଦି ଆପଣ କାମ କରୁଛନ୍ତି, ତେବେ ଦିନଟା ଆଜି ବହୁତ ବଢ଼ିଆ ରହିବ। ଶିଖିବାର ମଧ୍ୟ ସମୟ ରହିବ। ସ୍ପିରିଚୁଆଲ ଡେ ଅଛି। କୌଣସି ଆଧ୍ୟାତ୍ମିକ ପରିସରରେ ବୁଲାବୁଲି କରିପାରନ୍ତି। ପଢ଼ାପଢ଼ିରେ ବିଶେଷ ଆଗ୍ରହ ରହିବ। ନୂଆ କଥା ଜାଣିବା ନିମନ୍ତେ, ଶିଖିବା ନିମନ୍ତେ, ଘରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି ବା ବିବାହଘର କ୍ଷେତ୍ରକୁ ନେଇକି କୌଣସି ବାଧାବିଘ୍ନ ରହିଥିଲା, ସେଗୁଡ଼ିକ ସମାଧାନ ହେବ। କିଛି ଖୁସି ଖବର ଘରକୁ ମଧ୍ୟ ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଅନୁକୂଳ ସମୟ ରହୁଛି, କିନ୍ତୁ ମନ ବିଭ୍ରମ ହୋଇପାରେ, ମନ ଅସ୍ଥିର ରହିପାରେ। ତେଣୁ ମେଡ଼ିଟେସନ୍, ୟୋଗା, ପ୍ରାଣାୟାମ କରନ୍ତୁ, ମନରେ ସ୍ଥିରତା ଆସିବ। ଏବଂ ଆଜି ଯଦି କିଛି ନୂଆ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଦିନଟି ବହୁତ ବଢ଼ିଆ ଅଛି, କିନ୍ତୁ ଦିନ ଶେଷାର୍ଦ୍ଧ ବେଳକୁ ଆପଣଙ୍କ ପାଇଁ ଆଜି ସମୟଟି ବହୁତ ଭଲ ରହିବ। ଦିନଟିକୁ ଶୁଭମୟ, ମଙ୍ଗଳମୟ କରିବା ନିମନ୍ତେ ସିଂହରାଶିର ବ୍ୟକ୍ତିବିଶେଷମାନେ ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କିଛି ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହୋଇପାରେ ବା କିଛି ଦ୍ରବ୍ୟ ଆପଣଙ୍କର ହଜି ଯାଇପାରେ, ସେଥିପ୍ରତି ଟିକେ ସଜାଗ ରହିବେ। ଚନ୍ଦ୍ରମା ଅଷ୍ଟମ ସ୍ଥାନରେ ଅବସ୍ଥାନ ହେତୁ ମନ ଭିତରେ ବିଷାଦ ଆସିପାରେ। କୌଣସି କଥାକୁ ନେଇ ଆପଣ ଭାବପ୍ରବଣତା ହୋଇପାରନ୍ତି ବା କୌଣସି ବ୍ୟକ୍ତିଙ୍କର କଥାବାର୍ତ୍ତା ବ୍ୟବହାର ଆପଣଙ୍କ ମନରେ ଆଘାତ ଆଣିପାରେ। ସେଥିପ୍ରତି ଟିକେ ଆଜି ନିଜକୁ ମୋଟିଭେଟ୍ କରିବେ ଏବଂ ଈଶ୍ୱରଙ୍କ ପ୍ରତି ଆଜି ଶରଣାପନ୍ନ ହେବେ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ରଖିବେ। ମନ ଭିତରେ ରହିଥିବା ସମସ୍ତ ଦୁଃଖ ଗୁଡ଼ିକ ଦୂରୀଭୂତ ହେବ। ଦିନର ଶେଷାର୍ଦ୍ଧ ବେଳକୁ ଦେଖିବେ ଆପଣଙ୍କୁ କେହି ନିହାତି ଭାବରେ ମୋଟିଭେଟ୍ କରିପାରନ୍ତି ବା ଆପଣଙ୍କ ସହିତ ସମୟ ଅତିବାହିତ କରିବା ଦ୍ୱାରା ଆପଣ ମାନସିକ କ୍ଷେତ୍ରରେ ଶାନ୍ତି ଲାଭ କରିବେ। ଆଜି ସରପ୍ରାଇଜର ଡେ ଅଛି। କେହି ବ୍ୟକ୍ତି ଆପଣଙ୍କୁ କିଛି ସରପ୍ରାଇଜ ଦେଇପାରନ୍ତି, କିଛି ଖୁସି ଖବର ମଧ୍ୟ ପ୍ରଦାନ କରିପାରନ୍ତି। ଆର୍ଥିକ କ୍ଷେତ୍ରକୁ ନେଇ ଟିକେ ସାବଧାନ ରହିବେ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦିନଟା ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ଭିତରେ ଅସ୍ଥିରତା ଆସିପାରେ, ଓଭର ଥିଙ୍କିଂ ଆସିପାରେ, କିନ୍ତୁ ଆଜି ସାଙ୍ଗସାଥୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି ମାନସିକ କ୍ଷେତ୍ରରେ ସନ୍ତୋଷ ଲାଭ କରିବେ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପୂର୍ଣ୍ଣ ରହିବ। ଜୀବନ ସାଥୀଙ୍କ ସହିତ କୌଣସି ମନାନ୍ତର ମତାନ୍ତର ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ଉତ୍ତମ ବୁଝାମଣା ସହିତ ସମ୍ପର୍କରେ ମଧୁରତା ଆସିବ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଲାଭବାନ ହେବେ। ନିଜର ବ୍ୟବସାୟକୁ ପ୍ରଚାର ପ୍ରସାର କରିବା କ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବା ଏକ୍ସଟ୍ରା କିଛି ବିଜନେସ୍ କରିପାରନ୍ତି, ଅର୍ଥରାଶି ନିବେଶ କରିପାରନ୍ତି। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ବି ସମୟଟା ଆଜି ବହୁତ ବଢ଼ିଆ ଅଛି। ଶିକ୍ଷା କ୍ଷେତ୍ରରେ ମନରେ ସ୍ଥିରତା ଆସିବ, ଉତ୍ସାହ ଆଗ୍ରହ ଆସିବ, ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ଆସିପାରେ। କୌଣସି ଇଚ୍ଛା ରଖିଥିଲେ ତାହା ମଧ୍ୟ ପୂରଣ ହୋଇପାରେ। ପିଲାମାନଙ୍କ ପ୍ରତି ଆଜି ବହୁତ କେୟାରଫୁଲ୍ ରହିବେ। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟତଃ ଚିନ୍ତିତ ହୋଇପାରନ୍ତି। ଲକ୍ଷ୍ମୀ ମାଙ୍କର 10 କୋଟି ନାମ ଜପ କରନ୍ତୁ। ଦିନଟା ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନର ଆରମ୍ଭରେ ସାମାନ୍ୟତଃ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ହୋଇପାରନ୍ତି। ଉଦରଜନିତ ସମସ୍ୟା, ଗ୍ୟାସ୍ ରିଲେଟେଡ୍ ପ୍ରୋବ୍ଲେମ୍ ବା ମସ୍ତକ ପୀଡ଼ା, ଅନିଚ୍ଛା ବୋଧ ଦେଖାଦେବା, ଏଇଭଳି ସମସ୍ୟା ରହିପାରେ। କିନ୍ତୁ କର୍ମକ୍ଷେତ୍ର ପ୍ରତି ଆଜି ବହୁତ ଡେଡିକେଟେଡ୍ ରହିବେ। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଜୟଯୁକ୍ତ ହେବେ। ଯଦି କୌଣସି ଏକ୍ଜାମ୍ ଇଣ୍ଟରଭ୍ୟୁ ଅଛି, ତେବେ ଦିନଟା ଆଜି ବହୁତ ବଢ଼ିଆ ରହୁଛି। କୌଣସି ଅପରଚ୍ୟୁନିଟି ଆସିପାରେ, କୌଣସି ସୁଯୋଗର ଆଜି ଫାଇଦା ନେବେ। କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି, ତେଣୁ ବିବାଦୀୟ କ୍ଷେତ୍ରରୁ ନିଜକୁ ଦୂରେଇ ରଖିବାଟା ବହୁତ ଭଲ ରହିବ। ଆଜି କୌଣସି ନୂଆ କରି କିଛି କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଫିନାନ୍ସିଆଲ ପାଇଁ ଆଜି କୌଣସି କ୍ଷେତ୍ରରେ ଅର୍ଥରାଶି ନିବେଶ କରିପାରନ୍ତି ବା ଆର୍ଥିକ କ୍ଷେତ୍ରକୁ ନେଇ ଚିନ୍ତା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ଋଣ ପରିଶୋଧ କରିପାରନ୍ତି ବା ଲୋନ୍ କରିବାକୁ ଚାହୁଁଥିଲେ ଦିନଟା ଆଜି ବହୁତ ବଢ଼ିଆ ଅଛି। କିନ୍ତୁ ଆଜି ନିଜ ପଡ଼ୋଶୀମାନଙ୍କ ସହିତ ବା ତଳୀୟ କର୍ମଚାରୀଙ୍କ ସହିତ ଆଜି ବିବାଦୀୟ କ୍ଷେତ୍ରରୁ ନିଜକୁ ଦୂରେଇ ରଖନ୍ତୁ। ପୁରା ଆଳତି କରି ଯାତ୍ରା କରନ୍ତୁ। ଦିନଟା ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମାନସିକ କ୍ଷେତ୍ରରେ ସାମାନ୍ୟତମ ଓଭର ଥିଙ୍କିଂ ବଢ଼ିପାରେ। ଇମୋସନ ଡେ ରହିବ। କୌଣସି ବ୍ୟକ୍ତିଙ୍କର କଥାବାର୍ତ୍ତା ବ୍ୟବହାର ମନ ଭିତରେ ଆଘାତ ଆଣିପାରେ ବା କିଛି ସମ୍ପର୍କରେ ତିକ୍ତତା ରହିପାରେ, ଯାହାକି ଆପଣ ମନ ଭିତରେ ଦୁଃଖ ଆଣିପାରେ। ତେଣୁ ନିଜକୁ ଆଜି ମୋଟିଭେଟ୍ କରିବାର ଅଛି। କିଛି କଥାରେ ଆପଣ ଅଧିକା ଇଣ୍ଟରଫେୟାର ନ କରି ଆଜି ରିଲାକ୍ସ ରହିବାର ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହୁଛି, କିନ୍ତୁ ଆଜି ଆପଣଙ୍କୁ ଅଧିକା କଠିନ ପରିଶ୍ରମ କରିବାର ଅଛି। ମନରେ ସ୍ଥିରତା ଆଣିବାର ଅଛି। ଆପଣ ଯଦି କୌଣସି ଛୋଟ ମୋଟ ତ୍ରୁଟିକୁ ଇଗ୍ନୋର କରିଦେଉଛନ୍ତି, ତାହା ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ ବହୁତ ବଡ଼ ସମସ୍ୟା ଆଣିପାରେ। ସମ୍ପର୍କରେ ମଧ୍ୟ ଆପଣ ଦେଖି ଚାହିଁ କଥାବାର୍ତ୍ତା କରିବେ। କୌଣସି ଛୋଟ ମୋଟ କଥାକୁ ନେଇକି ବିବାଦ ମଧ୍ୟ ବୃଦ୍ଧି ହୋଇପାରେ। ଫିନାନ୍ସ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଇନକମ୍ ସୋର୍ସ ବହୁତ ଭଲ ରହିବ। ଫସି ରହିଥିବା ଅର୍ଥରାଶି ଆଜି ପ୍ରାପ୍ତ ହୋଇପାରେ। ଆଜି ଶିବ ଭଗବାନଙ୍କ ପାଖରେ 5 ଗୋଟି ହଳଦିଆ ଫୁଲ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ପାରିବାରିକ କ୍ଷେତ୍ରରେ ଅସନ୍ତୋଷ ଆପଣ ମାନସିକ ଚିନ୍ତାର କାରଣ ହୋଇପାରେ ବା କୌଣସି କାର୍ଯ୍ୟରେ ଆପଣଙ୍କୁ ବାଧା ମଧ୍ୟ ସୃଷ୍ଟି କରିପାରେ। ତେଣୁ ଆଜି ମନ ଉପରେ ଆଜି ନିୟନ୍ତ୍ରଣ ରଖନ୍ତୁ। ନିଜ ଭାବନା ଉପରେ ଆଜି ନିୟନ୍ତ୍ରଣ ରଖନ୍ତୁ। ପ୍ରତିଟି କାର୍ଯ୍ୟରେ ଆଜି କେୟାରଫୁଲି କରନ୍ତୁ। ଛୋଟ ମୋଟ ତ୍ରୁଟି ହେବା ଦ୍ୱାରା କାହାଠୁ କିଛି ଶୁଣିବାକୁ ମିଳିପାରେ ବା ଉଚ୍ଚସ୍ଥ ଅଧିକାରୀ ଆପଣଙ୍କୁ କିଛି କହିପାରନ୍ତି, ଯାହାକି ଆପଣଙ୍କ ଆତ୍ମସମ୍ମାନକୁ ପ୍ରଭାବିତ କରିପାରେ। ସେଥିପ୍ରତି ଟିକେ ପ୍ରଯତ୍ନଶୀଳ ହେବେ, ଦାୟିତ୍ୱବାନ ମଧ୍ୟ ହେବେ। ପରିବାର ପ୍ରତି ଡେଡିକେଟେଡ୍ ରହିବେ। ଘରକୁ କିଛି ମୂଲ୍ୟବାନ ସାମଗ୍ରୀ ଆଣିପାରନ୍ତି। ଘରକୁ ଅତିଥି ଅଭ୍ୟାଗତ ଆସିପାରନ୍ତି। କୌଣସି ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ବ୍ୟବସାୟ ବାଣିଜ୍ୟ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହୁଛି, କିନ୍ତୁ ଆଜି ଆପଣଙ୍କର ସହକର୍ମୀଙ୍କ ସହିତ ଆଜି ଉତ୍ତମ ବୁଝାମଣା ରଖନ୍ତୁ। ମକର ରାଶିର ବ୍ୟକ୍ତି ବିଶେଷ ମାନେ ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଦିନଟା ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସାହସ ପରାକ୍ରମ ଦିନ ରହିବ। ମନ ଭିତରେ ଉତ୍ସାହ ଆଗ୍ରହ ରହିବ। ପ୍ରତିଟି କାର୍ଯ୍ୟରେ ବହୁତ କେୟାରଫୁଲ୍ କାର୍ଯ୍ୟ କାମ କରିବେ ଏବଂ ଆପଣଙ୍କ କାର୍ଯ୍ୟ ଗୁଡ଼ିକ ବହୁତ ପରଫେକ୍ଟ ମଧ୍ୟ ରହିବ। ସଭା ସମିତିରେ ଯୋଗଦାନ ଦେଇପାରନ୍ତି। ସାହସ ପରାକ୍ରମର ମଧ୍ୟ ଦିନ ରହିବ। ଆପଣଙ୍କୁ ଆଜି ପ୍ରଶଂସା ମିଳିପାରେ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ଦ୍ୱାରା ଲୋକ ପ୍ରଶଂସା ପ୍ରାପ୍ତ କରିବେ। ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି, ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସମାଜରେ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ଅଛି। ଅନ୍ୟମାନଙ୍କ ପ୍ରତି ସାହାଯ୍ୟ ସହଯୋଗ କରି ମାନସିକ କ୍ଷେତ୍ରରେ ଶାନ୍ତି ଲାଭ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟ ବହୁତ ବଢ଼ିଆ ଅଛି। ଶିକ୍ଷା କ୍ଷେତ୍ରରେ ଆପଣଙ୍କ ମନ ଭିତରେ ଜିଦ୍ ସ୍ୱଭାବ ଆସିପାରେ ବା କୌଣସି କାର୍ଯ୍ୟକୁ ପୂର୍ଣ୍ଣ କରିବା ନିମନ୍ତେ ଆଜି ଆପଣ ସଂକଳ୍ପବଦ୍ଧ ହୋଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବୁଲା କୁକୁରକୁ କିଛି ଆଜି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନର ଆରମ୍ଭରେ ବହୁତ ସକାରାତ୍ମକ ଭାବନା ରହିବ, ଉର୍ଜାବାନ ରହିବେ। କୌଣସି କାର୍ଯ୍ୟକୁ ନେଇ ପ୍ଲାନିଂ କରିଥିଲେ, ତା ସଠିକ୍ ରୂପରେ ଆଜି ଆପଣ ପାଳନ କରିବେ ବା ସଠିକ୍ ରୂପରେ ସେ କାର୍ଯ୍ୟଟିକୁ ପୂର୍ଣ୍ଣ କରିବେ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଲାଭବାନ ହେବେ। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହୁଛି। ଶିକ୍ଷା କ୍ଷେତ୍ରରେ ଉତ୍ସାହ, ଆଗ୍ରହ ବୃଦ୍ଧି ହେବ। ଫିନାନ୍ସ ପାଇଁ ମଧ୍ୟ ଆଜି ଇନକମ୍ ସୋର୍ସ ବହୁତ ଭଲ ରହିବ। ଖର୍ଚ୍ଚାନ୍ତ ହେବେ, କିନ୍ତୁ ଇନକମ୍ ମଧ୍ୟ ବହୁତ ଭଲ ରହିବ। ଆଜି ନିଜ ପାଇଁ ଡେଡିକେଟେଡ୍ ହେବେ। ନିଜର ଖୁସି ନିମନ୍ତେ ଖୁସିକୁ ପ୍ରାୟୋରିଟି ଦେବେ। ମୂଲ୍ୟବାନ ସାମଗ୍ରୀ ଆଜି କ୍ରୟ କରିପାରନ୍ତି ବା ଦୀର୍ଘ ଦିନରୁ କିଛି ଜିନିଷ କିଣିବା ନିମନ୍ତେ ପ୍ଲାନିଂ କରିଥିଲେ, ତାହା ଆଜି ଆପଣ କ୍ରୟ କରିପାରନ୍ତି। ଆପଣଙ୍କର ମଧୁରପୂର୍ଣ୍ଣ ବ୍ୟବହାର, ଆପଣଙ୍କର ମଧୁରପୂର୍ଣ୍ଣ କଥାବାର୍ତ୍ତା ବହୁତ କ୍ଷେତ୍ରରେ ଆପଣଙ୍କୁ ସଫଳତା ଆଣିଦେବ ବା କୌଣସି ବିଗିଡ଼ି ଯାଇଥିବା ସମ୍ପର୍କରେ ମଧ୍ୟ ସୁଧାର ଆଣିଦେବ। ପରିବାରରେ ମଧ୍ୟ ଆପଣଙ୍କର କଥା, ଆପଣଙ୍କ ମତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣଙ୍କ କଥାର ମୂଲ୍ୟ ମଧ୍ୟ ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମୀନରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଶିବ ଭଗବାନଙ୍କୁ ଯଦି ଆପଣ ହଳଦିଆ ରଙ୍ଗର ମିଠା ଅର୍ପଣ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ।